ମିଲିସ୍ ଦେଶୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସୁଜିରେ ତ କାକରା ପିଠା ବନେଇଥିବେ। ଏହା ମଇଦାରେ ବନିଥାଏ। ଏହା ଛତିଆରେ ବହୁତ ଫେମସ୍ ବି ହେଇଥାଏ। ଆଜିକାଲି ତ ଏ ଓଡ଼ିଶାରେ ବହୁତ କମନ୍ ମିଳିଗଲାଣି, ଦୋକାନରେ ବି ବହୁତ ବନିଯାଉଛି। କିନ୍ତୁ ଏହା ଛତିଆର ବହୁତ ଫେମସ୍ ପିଠା। ଏଇଟା ମଇଦାରେ ହିଁ ବନିଥାଏ। ତେଣୁକରି ମୁଁ ଏଠି ମଇଦା ହାଫ୍ କେଜି ନେଇଛି। ଆପଣମାନେ ଡାଇରେକ୍ଟ ମଇଦାକୁ ବି ତାକୁ ଜନ୍ତି ପାରିବେ କି ମଇଦାରେ ଗେଟା ନ ହେବା ପାଇଁ ମୁଁ ତାକୁ ପ୍ରଥମେ 500 ଗ୍ରାମ ମଇଦାକୁ ତାକୁ ପାଣିରେ ତାକୁ ଭଲସେ ଗୋଳେଇକି ରଖିଦେଇଛି। ଜନ୍ତିବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ନେଇ ସେଥିରେ ପାନମଧୁରୀ, 1 କପ୍ ଚିନି ଆଡ଼୍ କରିଦେଇଛି। ସିଏ ଫୁଟି ଆସିସାରିଲା ପରେ ମୁଁ ଏଠିକୁ ମଇଦାକୁ ଜନ୍ତି ଦେଇଛି। ଏଠି ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ଗୋଟେ ନଡ଼ିଆ ନେଇଛି, ତାକୁ ଭଲସେ କୋରି ଦେଇଛି। ମୁଁ ଏଠି 1 କପ୍ ନଡ଼ିଆ ଗୁଡ଼ ବି ନେଇଛି। ମୁଁ ଏଠି ନଡ଼ିଆ ପୁର ବି ବନେଇ ଦେଇଛି। ସେଥିରେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ବି ପକାଇ ଦେଇଛି। ତାକୁ ଥଣ୍ଡା ହେବା ପାଇଁକା ଛାଡ଼ି ଦେଇଛି। ମଇଦାକୁ ଜନ୍ତି ଥିବା ଜନ୍ତି ରଖିଥିବାକୁ ଆଣକୁ ଭଲସେ ଥଣ୍ଡା ହେଇସାରିଲା ପରେ ଟିକେ ତେଲ ଦେଇ ମୁଁ ତାକୁ ଭଲସେ ଚକଟି ବି ଦେଇଛି। ଏହା ବହୁତ ଭଲ ପିଠା ହେଇଥାଏ, ବହୁତ ଟେଷ୍ଟି ବି ଲାଗିଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ଏଇ କାକରା ପିଠାରେ ଆପଣ ନଡ଼ିଆ ଜାଗାରେ ଛେନା ବି ଆଡ଼୍ କରିପାରିବେ। ଛେନାରେ ବି ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ଏଠି ନଡ଼ିଆ ପୁର ଖାଲି ନେଇଛି। ମୁଁ ଏଠି ଛୋଟ ଛୋଟ ଗୁଳା କରିଦେଇଛି। ତାକୁ ମଣ୍ଡା ପିଠା ବନେଇବା ପାଇଁ ମଣ୍ଡା ପିଠା ଆକୃତିର ଏଠି ଗୋଲ ଗୋଟେ ବନେଇ ଦେଇଛି, କଟୋରୀ ଆକାରରେ ବନେଇ ଦେଇଛି। ସେଥିରେ ଅଳ୍ପ ପୁର ଦେଇ ଦେଇଛି। ଆପଣ ଗୋଲ କରି ବନାନ୍ତି ଏଇ ପିଠା। ଏଇ କାକରା ପିଠା ଏମିତି ଚଟକା ଆକାରରେ ବନିଥାଏ। ଥୋଡ଼ା ସା ଗୋଲ କରିକି ବନେଇ ସାରିଲା ପରେ ଏହାକୁ ହାତରେ ଟିକେ ଟିକେ ଏହାକୁ ପ୍ରେସ୍ କରିଦେବେ। ଏମିତି ହିଁ କାକରା ପିଠା ବନିଥାଏ। ତାପରେ ମୁଁ ଏଠି ଛାଣିବା ପାଇଁ ତେଲରେ ତେଲ ଗରମ ହେଇସାରିଲା ପରେ ମୁଁ ଏହା ଏଇ ପିଠାକୁ ମୁଁ ଛାଣି ଦେଇଛି, ଡିପ୍ ଫ୍ରାଏ କରିଦେଇଛି। ଡିପ୍ ଫ୍ରାଏ କରିବା ପର୍ଯ୍ୟନ୍ତ ଏହାକୁ ବନେଇବେ। ମୁଁ ଏଠି ପିଠା ବି ବନିଯାଇଛି। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ଛତିଆର ଫେମସ୍ ଟ୍ରାଡ଼ିସନାଲ୍ ପିଠା, କାକରା ପିଠା। ମୋ ରେସିପି କେମିତି ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।